গত কালি যোনভল ভাৱে পুলিচ তাৰ ষ্ট্ৰাটেজি বনাইছে কাংকিনা কলহী গছ পূৰ্ব মমিটা তাতি যেতিয়া কলাহিৰে দেখা মিলা এই ভিতৰত বিৰোধী মানে কিভাৱে ଯେଉଁ ସରକାରଙ୍କର ମନ୍ତ୍ରୀମାନଙ୍କୁ ଅଣ୍ଡାମାଡ଼ କଲେ ଏବଂ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଯୋଗଦାନ ଦେବା ପାଇଁ ଆସୁଥିଲେ ସେମାନଙ୍କୁ ଯେଉଁଭଳି ଭାବରେ ବିରୋଧ କଲେ କଳା ପ୍ରଦର୍ଶନ କଲେ ଏଥର କିନ୍ତୁ ପୋଲିସ ସଜାଗ ହୋଇଛି ଏବଂ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ବରଗଡ଼ ଜିଲ୍ଲାରେ ମୁତୟନ କରାଯାଇଛି ଛକ ଛକରେ ଗଳି କନ୍ଦିରେ ଗାଁ ଗାଁରେ ଚେକିଂ ବ୍ଲକିଂ ହେଉଛି କିନ୍ତୁ ୟା ଭିତରେ ବିଜେପି କର୍ମୀ ବିଜେ କଂଗ୍ରେସ କର୍ମୀ ଏମାନେ ବିରୋଧ କରିବା ପାଇଁ ପ୍ରସ୍ତୁତ ହୋଇଥିଲେ ଏବଂ ସକାଳୁ ସକାଳୁ ଏବଂ ବିଳମ୍ବିତ ରାତ୍ରିରୁ କିଛି ନେତାଙ୍କୁ ପୋଲିସ ଗିରଫ କରିଛି କିଛି ନେତାଙ୍କୁ ଘରୁ ଉଠାଇ এবং ভিতরে আজ যেত মন্ত্রী নব দাস অন্ডামাড়া তাপরে বিধায়ক উপস্থিতরে যে বরগড় বিধায়ক দেবেশ আচার্য অনেক তাঁর কর্মী মানে মার্কেট ভিতরে এক রালি পুরাইলে যে র্যালে কলে এবং

you <laughs> ତା' ସହିତ ବିଜେଡ଼ି କର୍ମୀ ବିଧାୟକଙ୍କ ଉପସ୍ଥିତିରେ ଅନେକ ଦାୟିତ୍ୱରେ ଥିବା କର୍ମୀ ଛାତ୍ର ଯୁବ ସେମାନେ ପ୍ରଥମେ ଲାଠିରେ ପ୍ରହାର କଲେ ଏବଂ ତା'ପରେ ବିଧାମାଡ଼ ମାରିଲେ ଏବଂ ବିଜୁ ଜନତା ଦଳର ସମର୍ଥକମାନେ ବର୍ତ୍ତମାନ ଧୀରେ ଧୀରେ ବିଜେପୁରକୁ ଯାଉଛନ୍ତି ଆପଣ ଦେଖୁଥିବା ଇଏ ମୋ ବାମ ପାର୍ଶ୍ୱରେ ଥିବା ଏ ରାସ୍ତା ହେଉଛି ବିଜେପୁରକୁ ରାସ୍ତା ଏବଂ ବିଜେପୁରକୁ ଗୋଟିଏ ପରେ ଗୋଟିଏ ବିଜୁ ଜନତା ଦଳର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କ ଗାଡ଼ି ଯାଉଛି କିନ୍ତୁ ଏହା ଭିତରେ ପୁରା ଜିଲ୍ଲା ବ୍ୟାପି କୋଣାନୁକୋଣରେ ବର୍ତ୍ତମାନ ବିଜେପି କଂଗ୍ରେସ କର୍ମୀମାନେ କେଉଁଠି କଳା ପତାକା ପ୍ରଦର୍ଶନ କରୁଛନ୍ତି ତୀତ କେଉଁଠି ଅଣ୍ଡାମାଡ଼ କରୁଛନ୍ତି କିନ୍ତୁ କଂଗ୍ରେସ ଗତକାଲିଠୁ ମନ୍ତ୍ରୀ ଟୁକୁନି ସାହୁ ତାପରେ ପରେ ସ୍ଥାନୀୟ ବିଧାୟକ ଏବଂ ସକାଳେ ମନ୍ତ୍ରୀ ନବ ଦାସ ଏମାନଙ୍କୁ ଯେତେବେଳେ ଅଣ୍ଡାମାଡ଼ କରାଗଲା କେଉଁଠି ନା କେଉଁଠି ଦେବେଶ ଆଚାର୍ଯ୍ୟଙ୍କର ଯେଉଁ ଲୋକ ରହିଛନ୍ତି ଯେଉଁମାନେ ସମର୍ଥକ ରହିଛନ୍ତି ଯେଉଁମାନେ ବିଜେଡ଼ି କର୍ମୀ ନେତା ରହିଛନ୍ତି ସେମାନଙ୍କ ମନ ଭିତରେ ଆକ୍ରୋଶ ଆସିଲା ଏବଂ ସେମାନେ ତାପରେ ଅଣ୍ଡାମାଡ଼ କରିବାକୁ ବିରୋଧ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ଏବଂ ଠିକ୍ ସେହି ସମୟରେ ଯେତେବେଳେ କର୍ମୀମାନେ ଅଣ୍ଡାମାଡ଼ କରି ଫେରୁଥିଲେ ଏବଂ ବିରୋଧ କରିବା ପାଇଁ ଛିଡ଼ା ହୋଇଥିଲେ ସେତେବେଳେ ବିଜେଡ଼ି କର୍ମୀମାନେ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଲାଠିରେ ଗୋରୁ ଗାଈ ଭଳିଆ ପିଟିଥିଲେ ଯାହାର ଭିଜୁଆଲ୍ ସାମ୍ନାକୁ ଆସୁଛି କିନ୍ତୁ କଥା ଆସୁଛି ସମର୍ଥନରେ କିଛି ଲୋକ ବାହାରିବେ ବିରୋଧରେ କିଛି ଲୋକ ବାହାରିବେ ଯଦି ସମର୍ଥନରେ ଜଣେ ରହୁଛି ତାହେଲେ ତାକୁ କେହି ଆପତ୍ତି କରୁନି ଯଦି ବିରୋଧ କରାଗଲା ତାହେଲେ କାହିଁକି

ଏବଂ ଯାହା ମଧ୍ୟ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପୋଲିସ ହିଁ ଦାୟୀ ରହିବ देख्नु आरम्भरू विरोधी माने के आज पर्यंत मुख्यमन्त्रीको स्मार्ट हेल्थ कार्ड कार्यक्रम कार्यक्रमले केवी विरोध प्रदर्शन गराइन आउँछु मयूरभज बारिपदार छ भाव बिजेपी कर्मी म अतर्कित आक्रमण कले अमाषिक भावना माड मे विजेडि कर्मी तर समस्ते रक्तमुखाले तर वि समस्ते चुप्चाप रहे बरगड र स्थिति टिक भिन्न काहीँक एटि समस्त समान देवेश शर्मा रहिले विजु जनता दलरु टिकेट नै जिति सत কিন্তু এটি বিরোধী উভয় কংগ্রেস বিজেপি সমস্তে সমস্ত পতিয়ার রাখি খুব কম ব্যবধানের দেবেশা আচার্য জিতি যে কংগ্রেস এক প্রকার রোকঠোক চেতাবনী দিয়েছে যে এথর আণমাধ্যমে প্রতিক্রিয়া নুহ কি মাড় মারা কী কে মাড় খাই একথা আমি উত্তর দেবুনি এথর রোকঠোক জবাব দেব এবং পরবর্তী মুহূর্তে যদি পুঁথর কিছু হিংসাৎমক পরিস্থিতি উপুজে তাহলে এমনই দায়ী রহবে যে প্রথমে হিংসা কাপড়াই যে বিজেডি কর্মী নেতা মানে লাঠি মারিচ্ধা মারিচ্ছেন তা সহ যে বিধায়ক এই

अक्षोर मूड को आसी नहीं